Hello, welcome back to my channel Ruby's Cooking Style। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଏଣ୍ଡୁରି ପିଠାର ଛୋଟ ଭିଡ଼ିଓଟେ। ସେଥିଲାଗି ପ୍ରଥମେ ବିରି ଆଉ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ବତୁରେଇ ଦେଇ, ତାପରେ ଗ୍ରାଇଣ୍ଡରରେ ଏହିପରି ଭାବେ ବେଶୀ ପାଣି ନକରି ଅଳ୍ପ ଅଳ୍ପ କାଠୁଆ କାଠୁଆ କରି ବାଟିଦେବେ। ପରେ ଏଠି ମୁଁ ନଡ଼ିଆକୁ କୋରି ନେଇଛି। ଆପଣମାନଙ୍କୁ ଆମ ଓଡ଼ିଶାରେ ଥିବା ପର୍ବ ମଧ୍ୟରୁ କେଉଁ ପର୍ବଟି ଭଲ ଲାଗେ ଓ କାହିଁକି ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଆମର ନଡ଼ିଆ କୋରା ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଭାଜିବି। ତେଣୁ ଗ୍ୟାସ୍ରେ କଢ଼େଇ ବସେଇ, କଢ଼େଇରେ ନଡ଼ିଆ ପୁର ଦେଇ, ସେଥିରେ ଗୁଡ଼, ଗୋଲମରିଚ, ଅଦା, ଗୁଜୁରାତି ଇତ୍ୟାଦି ଦେଇ ଭଲ ଭାବେ ନଡ଼ିଆକୁ ଭାଜି ଦେଇଛି। ଦେଖନ୍ତୁ, ଏବେ ଆମର ନଡ଼ିଆ କୋରା ଭଲ ଭାବେ ଭାଜି ହେଇଯାଇଛି ଏବଂ ଭଲ ଭାବେ ତା'ର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ନହେଲେ କଞ୍ଚା ରହିଲେ ଆପଣଙ୍କ ପିଠାଟି ବାସି ଲାଗିବ, ନଡ଼ିଆ ପୁର ମଧ୍ୟ ବାସି ଲାଗିବ। ନଡ଼ିଆ ପୁର ଆମର ଏଠି ଭଲ ଭାବେ ରେଡ଼ି ହେଇଯାଇଛି। ଦେଖୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ପିଠଉ ଗୋଳେଇବା। ବାଟିଥିବା ବିରିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ହାତରେ ଫେଣ୍ଟନ୍ତୁ। ଫେଣ୍ଟିବା ଦ୍ୱାରା ଏହା ଭଲ ଭାବେ ଫୁଲିଥାଏ ଏବଂ ପିଠାଟି ଭଲ ଫ୍ଲଫି ହେଇଥାଏ ଏବଂ ନରମ ମଧ୍ୟ ହେଇଥାଏ। ପରେ ଏଥିରେ ମୁଁ ଆଗରୁ ପ୍ରସ୍ତୁତ କରିଥିବା ଚୁନାକୁ ଆବଶ୍ୟକତା ଅନୁସାରେ ମିଶାଉଛି। ଆପଣ ଚାହିଁଲେ ବିରି ଚାଉଳକୁ ଏକା ସାଙ୍ଗରେ ମଧ୍ୟ ବାଟି ପାରିବେ। ପରେ ଚୁନାକୁ ଦେଇ ମୁଁ ଆଉ ଟିକେ ଭଲ ଭାବେ ଏହାକୁ ହାତରେ ଫେଣ୍ଟୁଛି। ଭଲ ଭାବେ ଗୋଳେଇ ରାତି ସାରା ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଆପଣ ଯଦି ଇନଷ୍ଟାଣ୍ଟ ପିଠା କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଇନୋ ମଧ୍ୟ ମିଶାଇ ପାରିବେ। ମୁଁ ରାତି ସାରା ରଖିଦେଇଥିଲି। ପରେ ସକାଳକୁ ଆଗରୁ କାଟିଥିବା ହଳଦୀ ପତ୍ରରେ ପିଠଉକୁ ଏହି ଭାବେ ଦେଇ, ମଝିରେ ନଡ଼ିଆ ପୁର ଦେଇ, ତାକୁ ଭଲ ଭାବେ ବନ୍ଦ କରି ଇଟିଲି ଛାଞ୍ଚରେ ବସେଇଛି। ଏହିପରି ଗୋଟେ ଗୋଟେ କରି ମୁଁ ସବୁ ଏଣ୍ଡୁରି ପିଠାକୁ ହଳଦୀ ପତ୍ରରେ ଦେଇ, ଭଲ ଭାବେ ନଡ଼ିଆ ପୁର ଦେଇ ତାକୁ ଇଟିଲି ଛାଞ୍ଚରେ ବସାଇଛି। ଆପଣଙ୍କୁ ଏଣ୍ଡୁରି ପିଠା ଖାଇବା ପାଇଁ କିପରି ଲାଗେ, ତାହା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଏଣ୍ଡୁରି ପିଠା କିପରି କରନ୍ତି, ତାହା ମଧ୍ୟ ଲେଖିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଆପଣମାନଙ୍କ ଘରେ ପ୍ରଥମାଷ୍ଟମୀ କିପରି ପାଳନ କଲେ, ତାହା କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଏହିପରି ଭାବେ ଗୋଟେ ଗୋଟେ କରି ସବୁ ନଡ଼ିଆ ପୁରକୁ ଏଣ୍ଡୁରି ପିଠାରେ ଦେଇ ଇଟିଲି ଚାଞ୍ଚରେ ରଖିଦେଇଛି ଏବଂ ତାକୁ ଅଧ ଘଣ୍ଟା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, ପରେ କିଛି ସମୟ ଲୋ ଫ୍ଲେମ୍ରେ ଦେଇ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦେଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନେ ଏଣ୍ଡୁରି ପିଠାକୁ କେଉଁ ତରକାରୀ ସହିତ ଖାଇବା ପାଇଁ ଭଲ ପାଆନ୍ତି, ତା କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଆପଣମାନଙ୍କ ଘରେ ଏଣ୍ଡୁରି ପିଠା ସହିତ ଆଜି କି ତରକାରୀ ହେଇଛି, ନିଶ୍ଚିତ ଜଣାଇବେ। ଏଠି ଆମର ଏଣ୍ଡୁରି ପିଠା ରେଡ଼ି ହେଇଯାଇଛି। ତା ସହିତ ମୁଁ ପ୍ରସ୍ତୁତ କରିଛି ଛୋଲେ ତରକାରୀ ଏବଂ ଶାଗର ଗୋଟେ ମିକ୍ସ ତରକାରୀ, ଯେଉଁଟାକି ପ୍ରଥମାଷ୍ଟମୀରେ ଆମର ଭୋଗ ଲାଗେ, ଏବଂ ମିଠା। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ଜଣାଇବେ।